ପଞ୍ଚମ ହେଲାଣି ତୋର ଦାନ୍ତ ଉଠିନି। ପାରା ଯାଇକି ତାଙ୍କ ଛାତ ଉପରେ ଦେଖରେ। ଆହୁରି ଛାତ ଉପରେ କେତେ ପାରା। अरे कहना क्या चाहते हो। ହାଇ ଗାଇଜ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ବନେଇବାର କାରଣ ଥିଲା କି ଆମ ଚନ୍ଦୁ କହିଲା ଆଜି ପାରାଙ୍କୁ ଚାଉଳ ଖୁଆଇକି ବ୍ଲଗ୍ ବନେଇବା। ତ ଦେଖିପାରୁଥିବେ ପାରା କେଉଁଠି ବସିଛନ୍ତି। ପାରା ଆପଣମାନଙ୍କୁ ଦେଖାଯାଉଛନ୍ତି କି ନାହିଁ କିଛି ଜଣା ନାହିଁ, କିନ୍ତୁ ଆସିବେ ଉଡ଼ିକି। ଚାଲ ପାରାମାନଙ୍କୁ ଚାଉଳ ଫୋପାଡ଼ିକି ଡାକିବା। ଆରେ ଆଡ଼େ ଚନ୍ଦୁ ଇଆଡ଼େ। ରେଡି। ପାରା ଆଇଲେ ରେ ପୁଅ। ଆରେ ଉଡ଼ିଗଲା ରେ। ଏମିତି ଠିଆ ହେଲେ ପାରା ଆଉ ଆସିବେନି ଆମ ପାଖକୁ ଚାଉଳ ଖାଇବାକୁ। ଚାଲ ଗେଟ୍ ବନ୍ଦ କରିଦେବା। ଚନ୍ଦୁ ତୁ ଏଠି କ'ଣ କରୁଛୁ? ଯୋଡ଼େ ଦାନ୍ତ ଠେକୁଆ ଦାନ୍ତ ଯୋଡ଼େ କରିଛି। ଚନ୍ଦୁ ପ୍ରଥମ କ୍ଲାସ୍ରେ ପଢ଼ୁଛୁ ଟି? ଓହୋ ପଞ୍ଚମ ହେଲା କି ତୋର? ଓହୋ ପଞ୍ଚମ ହେଲାଣି ତୋର ଦାନ୍ତ ଉଠିନି। ଦେଖିବୁ ଦାନ୍ତ ଟିକେ ତୋର ଇଏ କରିଦେବ ଟିକେ। ଚନ୍ଦୁ ପାରା ଧରିବାକୁ ଫାସ କରୁଛି ଏଠି। पढ़ाई लिखाई में ध्यान लगाओ, आईएएस बनो और देश को संभालो। ଦେଖିପାରୁଥିବେ କେମିତି ଫାସ ବନଉଛି। ତା ଫାସରେ ଗଣ୍ଠି ପଡ଼ିଗଲା ହିଁ ଖୋଲି ପାରୁନି। ଛୋଟ ପିଲାଟା। ପାରା ଯାଇକି ତାଙ୍କ ଛାତ ଉପରେ ଦେଖରେ। ଚନ୍ଦୁ ତାଙ୍କ ଛାତ ଉପରେ ପାରା ଦେଖେ। ପାରା ଆଉ ଯୋଡ଼େ କାଉ। ଚନ୍ଦୁ ନାଁ କହିବୁ? ପବିତ୍ର ମହାରଣା। ପବିତ୍ର ମହାରଣା। ଆରେ କ'ଣ ପାରା ଆସିଲେ ନା କ'ଣ? ଲୁଚିକି ଭିଡ଼ିଓ ବନେଇବା ତାଙ୍କର। ରହିଯା। କେତେ ପାରା ଆମ କାଉରି ଛାତ ଉପରେ କେତେ ପାରା। अरे कहना क्या चाहते हो। ଏ ଭାଇ ଉଡ଼ନି ରେ, ବନ୍ଦ କର। ଗୋଟେ ପାରା ଉଡ଼ିଲା ନା ଦେଖିପାରୁଥିବେ କେତେ ପାରା ଛାତ ଉପରେ। ପାରାଙ୍କୁ ଚାଉଳ ଦେବା। ଗୋଟେ କାଉ ଆସିଲାଣି, ସମସ୍ତେ ଉଡ଼ିକି ପଳେଇଲେ। ଏ ଭାଇ ଦେଖିବା କେତେ ଚାଉଳ ପକେଇଥିଲି। ଆଉ ଗୋଟେ ବି ଚାଉଳ ନାହିଁ ଛାତ ଉପରେ। ସେତେ ସବୁ ଉଡ଼ିକି ପଳେଇଲେ। କ'ଣ ଉଡ଼ିବ ଆଉ ଚାଉଳ ଖାଇବା। ଆସ ଖାଇବା ବର୍ଷା ଦିନଟା ପଚାଶ ହବାର ସମ୍ଭାବନା ଅଛି। ତ ଚନ୍ଦୁ ସୁତୁଲି ପାଇଯାଇଛି। ଆଉ ଗୋଟେ ଫାସ ବନେଇବ, ପାରା ଧରିବ। ଦେଖିବା ଚନ୍ଦୁ କେମିତି ଫାସ ବନଉଛି। ଜଣା ନାହିଁ ତୋତେ ଦାନ୍ତ ଦେଖାଉଛି। ଦେଖିପାରୁଥିବେ କେତେ ପାରା ବସିଛନ୍ତି ମନ୍ଦିର ଉପରେ ଆମର। ତ ଆସନ୍ତୁ ୱେଟ୍ କରିବା। ଉପରକୁ ଆସିଲା ବେଳକୁ ବର୍ଷା ପକାଉଛି। ଆଉ କେଉଁ ପାରା ଧରିବା, ଚାଲ ଦେଖିବା। ପାରା ଯେଉଁ ଏମିତି ଧରିବା ତରିକାଟା, ଏଇଟା ବିଲକୁଲ ବି ଆପଣମାନେ ଏମିତି କରିବେନି। କାରଣ ଏମିତି କଲେ କ'ଣ ହେବ ନା ପାରା ଗୋଡ଼ରେ ତ ଫାସ ପଡ଼ିଯିବ, କିନ୍ତୁ ଫାସ ଯେଉଁ ପଡ଼ିଯିବ ସେ ଛାଟି ପିଟି ହେଇକି ଉଡ଼ିଲେ ଆସିକି ତା ଗୋଡ଼ଟି କ'ଣ ହେବ ମୋଡ଼ି ହେଇଯିବ, ନହେଲେ ନଚେତ ଭାଙ୍ଗିଯିବ। ଓକେ, ଏମିତି କେବେ ଭୁଲ କରିବେନି। ତ
ବର୍ଷା ଆମ ଆଡ଼େ ଦେଖିପାରୁଥିବେ କେମିତି କିପରି ଭାବରେ ହେଉଛି ବର୍ଷା। ତ ଦେଖନ୍ତୁ ସେ ମନ୍ଦିର ଉପରେ ପାରା ବି ଆଉ ନାହାନ୍ତି, ଆସିବେ କେମିତି? ଛାତ ଉପରେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ତ ଆଜିର ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ ଜୟ ଭାରତ।